ପୁଣି ବଜ୍ରକପ୍ତା ଚୋରା ଚାଲାଣ କନ୍ଧମାଳରୁ ଧରା ପଡ଼ିଲା ବଜ୍ରକପ୍ତା କନ୍ଧମାଳ ଏନଏଚ 69 ନିକଟ ଜାକିକିଆ ଗାଁରୁ ବଜ୍ରକପ୍ତାକୁ ଉଦ୍ଧାର କରାଯାଇଛି ଏହା ସହିତ ଦୁଇଜଣ ଅଟକ ରହିଛନ୍ତି ଦୁଇ ଅଭିଯୁକ୍ତ ହେଲେ ଶିବାନନ୍ଦ ମଲ୍ଲିକ ଓ ରାଷ୍ଟ୍ର ଭୋଇ ଏସ୍ଟିଏଫ୍ ଏବଂ ବାଲିଗୁଡ଼ା ବନ ବିଭାଗର ମିଳିତ ସହାୟତାରେ ଏହି ଚଢ଼ଉ କରାଯାଇଥିଲା ତେବେ ଏମାନେ କେଉଁଠି ବଜ୍ରକପ୍ତା ଆଣିଥିଲେ କେଉଁଠାକୁ ଚାଲାଣ କରିଥିଲେ ତାହା ଏପର୍ଯ୍ୟନ୍ତ ସ୍ୱଷ୍ଟ ହୋଇନାହିଁ ଏନେଇ ଅଧିକ ତଦନ୍ତ କରୁଛି ଏସ୍ଟିଏଫ୍ ଗତ ବର୍ଷେ ମଧ୍ୟରେ ଏସ୍ଟିଏଫ୍ 20 ଚିତାବାଘ ଛାଲ 11 ହାତୀଦାନ୍ତ 2 ହରିଣ ଛାଲ 7 ବଜ୍ରକପ୍ତା ଓ 15 ବଜ୍ରକପ୍ତା କାତି ଜବତ ହୋଇଛି ଏହା ସହିତ 45 ଜଣଙ୍କୁ ଗିରଫ କରାଯାଇଛି ତେବେ ଓଡ଼ିଶାରୁ ବଜ୍ରକପ୍ତା ଚୀନ ଚାଲାଣ ହେଉଥିବା ଅଭିଯୋଗ ଆସିବା ପରେ ବିଭିନ୍ନ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରୋଶନ ରଥ ରୋଶନ ପୁଣି ଥରେ ବଜ୍ରକପ୍ତା ଚୋରା ଚାଲାଣ ବେଳେ ଧରା ପଡ଼ିଛି ଏବଂ ଏନେଇ ଅପଡେଟ୍ କ'ଣ ରହିଛି ରୋଶନ ଦେଖନ୍ତୁ ନିଶ୍ଚିତ ଭାବରେ ପୁଣି ଥରେ ବଜ୍ରକପ୍ତା ଚୋରା ଚାଲାଣର ଚିତ୍ର ସାମ୍ନାକୁ ଆସିଛି ଏବଂ ଲଗାତାର କିଭଳି ଭାବରେ ଏସ୍ଟିଏଫ୍ ହାତରେ ଯୋଉ ଧରା ପଡୁଛନ୍ତି ବଜ୍ରକପ୍ତା ଚୋରା ଚାଲାଣ କରାଯାଉଛି ଏବଂ ଜାଣିଥିବେ ଯେ ବିଭିନ୍ନ ସମୟରେ ଦେଖାଯାଉଛି ଯେ ବଜ୍ରକପ୍ତା ଚାଲାଣ ପଛରେ ଗୋଟେ ବିଦେଶୀ ଲିଙ୍କ ରହୁଛି କେଉଁଠି ନା କେଉଁଠି ଚୀନ ଏବଂ ମ୍ୟାମାର ଏସବୁ ଦେଶକୁ ଯେଉଁ ସବୁ ରାଜ୍ୟରୁ ବଜ୍ରକପ୍ତା ଚୋରା ଚାଲାଣ କରି ସେପଟ ରାଜ୍ୟକୁ ପଠାଯାଉଛି ବୋଲି ଖବର ଆସୁଛି କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଦେଖନ୍ତୁ ଗୋଟେ ବର୍ଷ ଭିତରେ 7 ପାଖାପାଖି ଜୀବନ୍ତ ବଜ୍ରକପ୍ତା ଜବତ ହେଇସାରିଲାଣି 15 ବଜ୍ରକପ୍ତା କାତି ଜବତ ହେଇସାରିଲାଣି ଆଜି ଯେଉଁ ବଜ୍ରକପ୍ତାଟି ଧରା ପଡ଼ିଛି ସେଟା କନ୍ଧମାଳ ଅଞ୍ଚଳରୁ ଧରା ପଡ଼ିଛି କନ୍ଧମାଳର ବାଲିଗୁଡ଼ା ଅଞ୍ଚଳରୁ ଏବଂ ଜଣେ ଯିଏ ଚାଲାଣକାରୀ ରହିଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେଉଁ ସମୟରେ ଚାଲାଣକାରୀ ମାନେ ଧରା ପଡ଼ନ୍ତି ଏମାନେ କେବଳ ମିଡିଲ ମ୍ୟାନ୍ ରହିଥାନ୍ତି ତାଙ୍କ ଉପରେ ଯେଉଁମାନେ ମୁଖ୍ୟତଃ ମାଫିଆ ରହିଥାନ୍ତି ଯେଉଁମାନେ ଏ କାରବାର ପଛରେ ମୁଖ୍ୟତଃ କିଙ୍ଗପିଙ୍ଗ ରହିଥାନ୍ତି ସେମାନେ ଧରା ପଡ଼ନ୍ତି ନାହିଁ ଏବଂ ବିଭିନ୍ନ ସମୟରେ ଅନ୍ୟ ରାଜ୍ୟକୁ ମଧ୍ୟ ତଦନ୍ତ ପାଇଁ ଏସ୍ଟିଏଫ୍ ଯିବ ବୋଲି କହିଛି କିନ୍ତୁ ସେଭଳି କିଛି ଚିତ୍ର ସାମ୍ନାକୁ ଆସିନି କିମ୍ବା ମୁଖ୍ୟ କିଙ୍ଗପିଙ୍ଗକୁ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ଧରିପାରିନି ଯେଉଁଥିପାଇଁ ବାରମ୍ବାର ବଜ୍ରକପ୍ତା ଧରା ପଡ଼ିବା ପରେ ମଧ୍ୟ ଏଇ ଯେଉଁ କାରବାର ଚାଲିଛି ଏ କାରବାର ଉପରେ ରୋକ ଲାଗିପାରିନାହିଁ ତେଣୁ ବଜ୍ରକପ୍ତା ଯଦି ଆମେ ଦେଖିବା ଦେଖନ୍ତୁ ରାଜ୍ୟର ଏବଂ ପୁରା ଦେଶର ଯଦି ଆମେ ଦେଖିବା ଗୋଟେ ବିଲୁପ୍ତ ପ୍ରାୟ ପ୍ରାଣୀ ହିସାବରେ ଗଣନା କରାଯାଉଛି ତାହେଲେ ଏମାନଙ୍କର ଲିଙ୍କ କୌଣସି ଅନ୍ତର୍ଜାତୀୟ ରାକେଟ୍ ସହିତ ରହିଛି ନା ଏମାନେ କୋଉଠିକୁ ଚାଲାଣ କରିଥିଲେ ସେ ସମ୍ପର୍କରେ କିଛି ମାନେ ସୂଚନା ମିଳିପାରୁଛି କି ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ଯେ ଚାଲାଣ କେଉଁଠିକି ହଉଥିଲା କେଉଁ ଜାଗାକୁ ହଉଥିଲା ଏବଂ ଏଇ ଜଣେ ବ୍ୟକ୍ତି କେବେ ବି ଏହା ପଛରେ ନଥିବେ ଏକାଧିକ ବ୍ୟକ୍ତି ଥିବେ ଯେଉଁମାନେ ମୁଖ୍ୟ କିଙ୍ଗପିଙ୍ଗ ଥିବେ ତାଙ୍କ ମାଧ୍ୟମରେ ହିଁ ଏହା ଚାଲାଣ ହଉଥିବ ତେଣୁ ପୁରା ଯେତେବେଳେ ତଦନ୍ତ କରାଯିବ ଏମାନଙ୍କୁ ହୁଏତ ରିମାଣ୍ଡରେ ମଧ୍ୟ ଅଣାଯାଇପାରେ ଏବଂ ଅଧିକ ପଚରା ଉଚରା କରାଯାଇପାରେ ଯେ ଏମାନେ ବଜ୍ରକପ୍ତା ଯେତେବେଳେ ସ୍ୱୀକାର କରନ୍ତି ତାପରେ ଏମାନେ କାହାକୁ ଦେଇଥାନ୍ତି ଏବଂ କେଉଁ ଦେଇଆ କେଉଁ ଜାଗାକୁ ଚାଲାଣ ହେଇଥାଏ ତାପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଧନ୍ୟବାଦ ରୋଶନ ଏଇଟା ଆମ ପ୍ରତିନିଧି ରୋଶନ ରଥ ତେବେ ବଜ୍ରକପ୍ତା ଚୋରା ଚାଲାଣ ବେଳେ ପୁଣି ଧରା ପଡ଼ିଛି କନ୍ଧମାଳରୁ ଧରା ପଡ଼ିଛି ବଜ୍ରକପ୍ତାଟି କନ୍ଧମାଳ ଏନଏଚ 69 ନିକଟ ଜାକିକିଆ ଗାଁରୁ ଏହାକୁ ଉଦ୍ଧାର କରାଯାଇଥିବା ଯାହା ସୂଚନା ରହିଛି ଏବଂ ଏହା ସହିତ ଦୁଇ ଜଣଙ୍କୁ ଏହି ଘଟଣାରେ ଅଟକ ରଖାଯାଇଛି